ସାଙ୍ଗମାନେ ଆଜି ଗୋଟିଏ ସତ୍ୟ ଘଟଣାର କାହାଣୀ କହିବାକୁ ଯାଉଛି। କେମିତି ଜଣେ ମହିଳା ପୋଲିସକୁ ଜଣେ କଏଦୀ ତାଙ୍କ ସହିତ ରାତି ବିତେଇବା ପାଇଁ ବାଧ୍ୟ କଲା କହିବି। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଗୋଟିଏ ଦିନ ଜଣେ ମହିଳା ପୋଲିସ ଗୋଟେ କଏଦୀ ପାଖକୁ ଯାଆନ୍ତି ଆଉ କହନ୍ତି, ତୋ ପାଖରେ ଏ ଦୁନିଆରେ କେବଳ 2 ମାସ ଅଛି। 2 ମାସ ପରେ ତୋତେ ଫାଶୀ ଦିଆଯିବ। ଯଦି ତୋର କିଛି ଶେଷ ଇଚ୍ଛା ଅଛି ତାହେଲେ କହିଦେ। କଏଦୀ ଜଣକ ନ ଡରି ହସିଦିଏ ଏବଂ କୁହେ, ଯେବେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସବୁ ରାତିରେ ଜଣେ ଜଣେ କୁଆଁରୀ ଝିଅ ସହିତ ରାତି ବିତେଇବାକୁ ଚାହୁଁଛି। ମହିଳା ପୋଲିସ ଅଫିସର ଆଶ୍ଚର୍ଯ୍ୟ ହୋଇ ରହିଯାଆନ୍ତି ଆଉ କୁହନ୍ତି, ଆମେ ନିରୀହ ଝିଅମାନଙ୍କୁ ତୋ ପରି ଏକ କଏଦୀ ପାଇଁ ଏମିତି ବ୍ୟବହାର କରିପାରିବୁ ନାହିଁ। କଏଦୀ ପୁଣି କୁହେ, କାଇଁ ତୁମେ ମୋ ଇଚ୍ଛାକୁ ପୂରଣ କରିଦେଲେ। ମହିଳା ପୋଲିସ ରାଗରେ କୁହନ୍ତି, ମୁଁ ଜଣେ ପୋଲିସ ଅଫିସର, ଏମିତି ମୁଁ କରିପାରିବି ନାହିଁ। ତୋର ଯଦି ଆଉ କିଛି ଶେଷ ଇଚ୍ଛା ଅଛି କହ। କିନ୍ତୁ କଏଦୀ ଜଣକ ସେହି କଥାରେ ଅଟଳ ରହିଥାଏ, ବାରମ୍ବାର ସେହି ଇଚ୍ଛାକୁ କହୁଥାଏ। ଏବେ ଅସଲି କାହାଣୀ ଆରମ୍ଭ ହୋଇଥାଏ। ସେହି ମହିଳା ପୋଲିସଙ୍କର ନାଁ ଥିଲା ସନ୍ତୋଷୀ। ତାଙ୍କୁ ପୋଲିସରେ ଆସିବା 1 ବର୍ଷ ବି ହୋଇନଥିଲା। ଏବେ ପର୍ଯ୍ୟନ୍ତ ତାଙ୍କ ଏରିଆରେ ସେ ସବୁଠାରୁ ଦାୟିତ୍ୱବାନ ସଚ୍ଚା ଅଫିସର ହୋଇସାରିଥିଲେ। ଗୋଟେ ଦିନ ତାଙ୍କୁ ଖବର ମିଳିଲା ଜଣେ ପୁଅ ତା ମାଆକୁ ମାରିଦେଇଛି। ମହିଳା ପୋଲିସ ତୁରନ୍ତ ଜାଗାରେ ପହଞ୍ଚି ଯାଆନ୍ତି। ସେ ଦେଖନ୍ତି କି ଜଣେ ମହିଳା ତଳେ ପଡ଼ିଛନ୍ତି ଆଉ ତାଙ୍କ ସାମ୍ନାରେ ଠିଆ ହୋଇଥାଏ ଜଣେ 21 ବର୍ଷୀୟ ପିଲା, ହାତରେ ବାଡ଼ି ଧରି। ପୋଲିସ ଅଫିସର ସନ୍ତୋଷୀ କୁହନ୍ତି, ବାଡ଼ି ଫୋପାଡ଼ି ଆଉ ଆମ ସାଙ୍ଗରେ ଚାଲ। ପିଲାଟି ଶାନ୍ତ ରୁହେ, ବାଡ଼ିଟି ତଳେ ଫିଙ୍ଗିଦିଏ। ସାଙ୍ଗେ ସାଙ୍ଗେ ତାକୁ ଥାନାକୁ ଅଣାଯାଏ। କିଛି ଘଣ୍ଟା ପରେ କୋର୍ଟରେ ହାଜିର ମଧ୍ୟ କରାଯାଏ। ପିଲାଟିର ନାଁ ପଚରାଯାଏ। ପିଲାଟି କୁହେ, ଅମିତ। ସେ କିଛି କୁହେ ନାହିଁ, କୌଣସି ଉତ୍ତର ମଧ୍ୟ ଦିଏ ନାହିଁ। ଅଦାଲତ ତାକୁ ଫାଶୀର ସଜା ଶୁଣାଇ ଦିଅନ୍ତି। ଏ କଥା ଶୁଣି ମଧ୍ୟ ଅମିତ ଭୟଭୀତ ହୁଏ ନାହିଁ। ଏବେ ଅମିତକୁ 2 ମାସ ପର୍ଯ୍ୟନ୍ତ ଜେଲରେ ରଖାଯାଏ। ଗୋଟେ ଦିନ ଥାନାକୁ ଜଣେ ମହିଳା ଆସନ୍ତି, କୁହନ୍ତି ମୋ ଘରେ ଚୋରି ହୋଇଯାଇଛି। ସନ୍ତୋଷୀ ତୁରନ୍ତ ନିଜ ଟିମ୍କୁ ପଠାନ୍ତି। କିଛି ଘଣ୍ଟାରେ ଜଣା ପଡ଼ିଯାଏ କି ଚୋରି ସେହି ମହିଳାଙ୍କର ପୁଅ କରିଥିଲା। କେସ୍ ସମାଧାନ ହୋଇଯାଏ। ଏବେ ଥାନାରେ କେବଳ ସନ୍ତୋଷୀ ଏବଂ ଅମିତ ରହିଥାନ୍ତି। ସନ୍ତୋଷୀ ଧୀରେ ଧୀରେ ପଚାରେ, ଦୁଃଖ ଲାଗୁନି କି ତୋତେ ଫାଶୀ ହେବାକୁ ଯାଉଛି? ଅମିତ ହସୁଥାଏ କିନ୍ତୁ ପୁରା ଚୁପ୍। ପୁଣି ସନ୍ତୋଷୀକୁ ଆଦେଶ ଆସେ କି କଏଦୀର ଶେଷ ଇଚ୍ଛା ପଚାରିକି କୁହ। ସନ୍ତୋଷୀ ପୁଣି ଅମିତ ପାଖକୁ ଚା ନେଇକି ଯାଏ ଆଉ କୁହେ, 2 ମାସ ରହିଲା, ଯଦି କିଛି ଶେଷ ଇଚ୍ଛା ଅଛି ତାହେଲେ କହ। ଅମିତ ପୁଣି ସେହି କଥା କହିଥାଏ, ପ୍ରତ୍ୟେକ ରାତିରେ ଗୋଟେ କୁଆଁରୀ ଝିଅ ସହିତ ରାତି ବିତେଇବାକୁ ଚାହୁଁଛି। ସନ୍ତୋଷୀକୁ ରାଗ ବହୁତ ଜୋରରେ ଆସେ। ସେ ନିଜକୁ ସମ୍ଭାଳେ। ପୁଣି ସନ୍ତୋଷୀ କୁହେ, କେହି ବି ଝିଅ ଏମିତି କରିବେନି, ଏସବୁ ଠିକ୍ ନୁହେଁ। ଅମିତ ହସିକି କୁହେ, ତୁମେ ତ କୁଆଁରୀ ଅଟ, ତୁମେ ହିଁ କାହିଁକି ମୋ ଇଚ୍ଛାକୁ ପୂରା କରିଦେଉନ? ସନ୍ତୋଷୀ ଏକଥା ଶୁଣି ଚୁପ୍ ହୋଇଯାଏ, ଚିନ୍ତାରେ ପଡ଼ିଯାଏ। ସେ ଚାହୁଁନଥିଲା କି ଆଉ କେହି ଝିଅଙ୍କୁ ଏଥିରେ ପଶିବା ପାଇଁ। ସେଥିପାଇଁ କହିଲା, ଠିକ୍ ଅଛି, ରାତିରେ ଦେଖା କରିବାକୁ ଆସିବି। ରାତିରେ ସନ୍ତୋଷୀ ଶାଢ଼ୀ ପିନ୍ଧିକି କଏଦୀ ପାଖକୁ ଯାଏ। ଅମିତ ତାକୁ ଦେଖି ହସିଦିଏ ଆଉ କୁହେ, ଯେବେଠାରୁ ତୁମେ ମୋର ଶେଷ ଇଚ୍ଛା ପଚାରିବା ପାଇଁ ଆସିଲ ସେବେଠାରୁ ତମେ ମୋତେ ଭଲ ଲାଗିଥିଲ। ତୁମ ପରି ଅଫିସର ମୁଁ ଆଗରୁ କେଉଁଠି ଦେଖିନଥିଲି। ସନ୍ତୋଷୀ କୁହେ, ମୁଁ କେବଳ ଏଥିପାଇଁ ଏମିତି କଲି ସବୁ କଏଦୀଙ୍କର ଶେଷ ଇଚ୍ଛା ପୂରା କରାଯାଏ ବୋଲି। ଅମିତ କୁହେ, ଯଦି ସବୁ କଏଦୀ ଏମିତି ଇଚ୍ଛା ରଖନ୍ତି ତାହେଲେ କ'ଣ ତୁମେ ସବୁ କଏଦୀଙ୍କର ଇଚ୍ଛା ଏମିତି ପୂରଣ କରିବ? ସନ୍ତୋଷୀ ଚିନ୍ତାରେ ପଡ଼ିଯାଏ ଆଉ ପଚାରେ, ସତ କହ ଅମିତ, ସତରେ କ'ଣ ମାଆକୁ ତୁ ମାରିଥିଲୁ? ଅମିତ ଆଖିରୁ ଲୁହ ଆସିଗଲା। କହେ,
ହଁ, ମୋ ମାଆକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲି। ବାଡ଼ି ମୁଁ ଉଠେଇଥିଲି, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ଏବେ ସନ୍ତୋଷୀ ଏ କେସ୍କୁ ପୁଣି ଖୋଲିଲା। ଅମିତକୁ ପୁଣି କୋର୍ଟରେ ହାଜିର କରାଗଲା। ଅମିତ ଏଥର ସବୁ ସତ କଥା କହିଦିଏ। କୋର୍ଟ ଯାଞ୍ଚ କରିଲା, ଅସଲି ଅପରାଧୀ ଧରାପଡ଼ିଲା। ଅମିତ ନିର୍ଦ୍ଦୋଷ ସାବ୍ୟସ୍ତ ହେଲା। କିଛି ଦିନ ପରେ ଅମିତ ଆଉ ସନ୍ତୋଷୀ ଉଭୟଙ୍କୁ ପସନ୍ଦ କରିବାକୁ ଲାଗିଲେ। ପରେ ବିବାହ ମଧ୍ୟ କରିନେଲେ। ସନ୍ତୋଷୀ ଅମିତଠାରୁ 3 ବର୍ଷ ବଡ଼ ଥିଲା, କିନ୍ତୁ ତାଙ୍କ ଭିତରେ ଥିଲା ଭଲ ପାଇବା, ସମ୍ମାନ, ଏସବୁର କୌଣସି କମି ନଥିଲା। ମୋ ପ୍ରିୟର ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ସତ୍ୟ ଘଟଣାଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖା ହେବ ପୁଣି ଏକ ନୂଆ ସତ୍ୟ ଘଟଣାରେ।